ସଂସଦର ସଂଯୁକ୍ତ ଅଧିବେଶନ କିଏ ଡାକିଥାନ୍ତି? ସଂସଦର ସଂଯୁକ୍ତ ଅଧିବେଶନ କିଏ ଡାକିଥାନ୍ତି? ତେବେ ଚିନ୍ତା କରନ୍ତୁ ଏବଂ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ରାଷ୍ଟ୍ରପତି ଡାକିଥାନ୍ତି, ଉଭୟ ସଂସଦକୁ ଡାକିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଲ୍ ବି ଡବ୍ଲ୍ୟୁ କେଉଁ ଖେଳ ସହ ସମ୍ପର୍କିତ? ଏଲ୍ ବି ଡବ୍ଲ୍ୟୁ ଯେଉଁ ଶବ୍ଦଟି ରହିଛି, ତାହା କେଉଁ ଖେଳ ସହ ସମ୍ପର୍କିତ? ଏଲ୍ ବି ଡବ୍ଲ୍ୟୁ କେଉଁ ଖେଳ ସହିତ ସମ୍ପର୍କିତ? ତେବେ ତାହା କ୍ରିକେଟ ଖେଳ ସହିତ ସମ୍ପର୍କିତ। ବାୟୁମଣ୍ଡଳର କେଉଁ ସ୍ତର ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିରୁ ପୃଥିବୀ ପୃଷ୍ଠକୁ ରକ୍ଷା କରିଥାଏ? ବାୟୁମଣ୍ଡଳର କେଉଁ ସ୍ତର ସୂର୍ଯ୍ୟଙ୍କର ଅତିବାଇଗଣୀ, ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିଠାରୁ ପୃଥିବୀ ପୃଷ୍ଠକୁ ରକ୍ଷା କରେ? ତାହା ହେଉଛି ଓଜୋନ ଲେୟାର ବା ଓଜୋନ ସ୍ତର। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତେବେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ କେଉଁ ଯୁଦ୍ଧ ପରେ? ଚିନ୍ତା କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ କିଏ? ଭାରତର କେନ୍ଦ୍ରୀୟ ବ୍ୟାଙ୍କ କିଏ? 5 ସେକେଣ୍ଡର ସମୟ ଆପଣମାନଙ୍କ ପାଇଁ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଭାରତୀୟ ରିଜର୍ଭ ବ୍ୟାଙ୍କ। ସାଲାର ଜଙ୍ଗ ସଂଗ୍ରହାଳୟ ବା ସାଲାର ଜଙ୍ଗ ମ୍ୟୁଜିୟମ କେଉଁ ସ୍ଥାନରେ ରହିଛି ବା ଦେଖିବାକୁ ମିଳେ? ସାଲାର ଜଙ୍ଗ ମ୍ୟୁଜିୟମ କେଉଁ ସ୍ଥାନରେ ଦେଖିବା ପାଇଁ ମିଳିଥାଏ? ତେବେ ସାଲାର ଜଙ୍ଗ ମ୍ୟୁଜିୟମ ଆପଣମାନେ ହାଇଦ୍ରାବାଦରେ ଦେଖିପାରିବେ, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ନଦୀ କିଏ? ସାରା ସଂସାରରେ ବା ବିଶ୍ୱରେ ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଯେତେ ନଦୀ ରହିଛି, ତା ଭିତରୁ ସବୁଠାରୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, କଂସା କେଉଁ କେଉଁ ଧାତୁକୁ ନେଇ ଗଠିତ? କଂସା କେଉଁ କେଉଁ ଧାତୁକୁ ନେଇ ଗଠିତ ହୋଇଥାଏ? ତେବେ କଂସା କାହାକୁ କାହାକୁ ନେଇ ଗଠିତ? ତମ୍ବା ଓ ଟିଣକୁ ନେଇ କଂସା ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆପଣମାନେ ଘରେ ଘରେ ତ ଏଲ୍ ପି ଜି ଗ୍ୟାସ୍ର ବ୍ୟବହାର କରୁଥିବେ। ତେବେ ସେ ଏଲ୍ ପି ଜି ଗ୍ୟାସ୍ର ଫୁଲ୍ ଫର୍ମ କ'ଣ? ଏଲ୍ ପି ଜିର ଫୁଲ୍ ଫର୍ମ କ'ଣ? ତେବେ ଏଲ୍ ପି ଜିର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଗୀତା ରହସ୍ୟ, ଗୀତା ରହସ୍ୟ ଏହି ପୁସ୍ତକଟିକୁ କିଏ ଲେଖିଛନ୍ତି? ଗୀତା ରହସ୍ୟ ଏହି ପୁସ୍ତକଟିକୁ କିଏ ଲେଖିଛନ୍ତି? ଗୀତା ରହସ୍ୟ, ତେବେ ଏହି ପୁସ୍ତକଟିକୁ ଲେଖିଛନ୍ତି ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ଆମେରିକାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆମେରିକାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ତେବେ ଆମେରିକାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 4 ବର୍ଷ ପାଇଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲ ମାଟି ଆମେ ଦେଖିଥାଉ ଲାଲ ଦେଖାଯାଏ। ତେବେ ତାହା କାହିଁକି ଆମକୁ ନାଲି ଦେଖାଯାଏ ବା ସେ ଲାଲ ମାଟିଟା କାହିଁକି ଲାଲ ହୋଇଥାଏ? ଚିନ୍ତା କରନ୍ତୁ, ଏମିତି ଲାଲ ମାଟିରେ କ'ଣ ଉପାଦାନ ରହିଛି ଯାହାଫଳରେ ସେ ମାଟିଟି ଲାଲ ଦେଖାଯାଏ? ତେବେ ସେଥିରେ ଲୌହ ଅକ୍ସାଇଡ଼ର ଉପସ୍ଥିତି ରହିଥିବାରୁ ତାହା ଆମକୁ ଲାଲ ଦେଖାଯାଏ। ଭାରତର କେତେ ଭାଗ ଚାଷ କରାଯାଏ? ସମଗ୍ର ଭାରତର କେତେ ଅଂଶ ଆମର ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉଛି? ତେବେ ସମଗ୍ର ଭାରତରେ ସମୁଦାୟ 51% ଭାଗ ଚାଷ କରାଯାଉଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ମେଟ୍ରୋ ରେଳ ସେବା କେଉଁ ସ୍ଥାନରେ ହୋଇଥିଲା? ମେଟ୍ରୋ ଟ୍ରେନ୍ ଚାଲୁଛି ବର୍ତ୍ତମାନ, ତେବେ ତାହା ପ୍ରଥମେ ଭାରତ ବର୍ଷରେ କେଉଁ ସ୍ଥାନରେ ହୋଇଥିଲା ମେଟ୍ରୋ ସେବା? ତେବେ ଏହାର ସଠିକ୍ ଉତ୍ତର ହେଉଛି କଲିକତା। ଯଦି ଆପଣ କଲିକତା ଯାଆନ୍ତି, ତେବେ ସେଠାରେ ମେଟ୍ରୋ ଟ୍ରେନ୍ର ଆପଣ ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କର ସମାଧିର ନାମ କ'ଣ? ମହାତ୍ମା ଗାନ୍ଧୀଙ୍କର ଗୋଟେ ସମାଧି ଯେଉଁଟାକି ଦିଲ୍ଲୀରେ ଅବସ୍ଥିତ, ତେବେ ତାହାର ନାମ କ'ଣ? ତାହାର ନାମ ହେଉଛି ରାଜଘାଟ। ରାଜଘାଟରେ ଆପଣ ମହାତ୍ମା ଗାନ୍ଧୀଙ୍କର ସମାଧି ଦେଖିପାରିବେ। ଏକ୍ସରେର ଆବିଷ୍କାର କିଏ କରିଥିଲେ? ଏକ୍ସରେ, ଯେଉଁ ଏକ୍ସରେ କରାଯାଏ, ତାର ଆବିଷ୍କାର କିଏ କରିଥିଲେ? ଏକ୍ସରେର ଆବିଷ୍କାର କିଏ କରିଥିଲେ? ତେବେ ରାଣ୍ଟଜନ୍ ହେଉଛନ୍ତି ଏକ୍ସରେର ଆବିଷ୍କାରକ, ରାଣ୍ଟଜନ୍। ମନେ ରଖନ୍ତୁ, ରାଣ୍ଟଜନ୍। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ମତାମତ ନିହାତି ଦେବେ।